ରାଜ୍ୟରେ ଏବେ ବଢ଼ିବାରେ ଲାଗିଛି କରୋନା ରୋଗୀଙ୍କ ସଂଖ୍ୟା। କାଲି ଚିହ୍ନଟ ହୋଇଥିବା 7 କରୋନା ପଜିଟିଭଙ୍କ ମଧ୍ୟରୁ 5 କରୋନା ପଜିଟିଭ ଭଦ୍ରକ ଅଞ୍ଚଳର ହୋଇଥିବା ବେଳେ ବାଲେଶ୍ୱର ଅଞ୍ଚଳର 2 ଜଣ ଅନ୍ତର୍ଭୁକ୍ତ ଅଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ହେଲା ଯେ ବାଲେଶ୍ୱରରେ ଯେଉଁ 2 କରୋନା ପଜିଟିଭ ଚିହ୍ନଟ ହୋଇଥିଲେ ସେଥିମଧ୍ୟରୁ ଜଣେ 2.5 ବର୍ଷର ଝିଅ ରହିଥିବା ସୂଚନା ମିଳିଛି। ତାଙ୍କ ଘର ବରମପୁର ଥାନା ଅଞ୍ଚଳରେ ବୋଲି ଜଣାପଡ଼ିଛି ଏବଂ ଅନ୍ୟ ଜଣେ ବ୍ୟକ୍ତି ଆରପିଏଫ୍ ଷ୍ଟାଫ୍ ବୋଲି ଜଣାପଡ଼ିଛି। ଏନେଇ ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନାଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ବାଲେଶ୍ୱରରେ 2 କରୋନା ପଜିଟିଭ ଚିହ୍ନଟ ହେବା ପରେ ଏବେ ସମ୍ପୃକ୍ତ ପରିବାରକୁ କ୍ୱାରେଣ୍ଟାଇନ୍‌ରେ ରଖାଯାଇଛି। ଏହାସହ ନୀଳଗିରି ପଞ୍ଚାୟତକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଅଞ୍ଚଳ ବୋଲି ଘୋଷଣା କରାଯାଇଛି। ब्यूरो रिपोर्ट ओएनए खबर।